ଦେଖନ୍ତୁ ଏହି ବାଉଁଶ ପାତିଆ କାରିଗରଙ୍କୁ। ଏମାନେ ଦିନରାତି ପରିଶ୍ରମ କରି ବାଉଁଶ ଓ ବେତରୁ ଚେୟାର, ସୋଫା ସେଟ୍, ଟୋକେଇ ଓ ଫୁଲ ଚାଙ୍ଗୁଡ଼ି ଭଳି ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାନ୍ତି। କରୋନାର କାୟା କମିଛି ସତ, ହେଲେ ଏବେ ବି ପ୍ରାୟ ବଜାର ହାଟ ସବୁ ବନ୍ଦ। ଭ୍ୟାକ୍ସିନ୍ ଆସିବା ପରେ ଧୀରେ ଧୀରେ କଟକଣା କୋହଳ ହେଉଥିଲେ ବି ଆଗ ଭଳି ବାଉଁଶ ସାମଗ୍ରୀ ବିକ୍ରି ବଟା ହୋଇପାରୁନି, ଯାହାଫଳରେ ଘରେ ପଡ଼ିରହି ନଷ୍ଟ ହେଉଛି ହଜାର ହଜାର ଟଙ୍କାର ଜିନିଷ। ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କଇଁପୁର ଗାଁ ଓ ଏହାର ଆଖପାଖ ଅଞ୍ଚଳର କିଛି ବେତ କାରିଗର ପରିବାର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ନଅ ମାସ ହେଲା କରୋନା କଟକଣା ଯୋଗୁଁ ଗୋଟେ ପଟେ କଞ୍ଚାମାଲ ମିଳୁନଥିବା ବେଳେ ଉପଯୁକ୍ତ ବଜାର ଅଭାବରୁ ବାଉଁଶ ସାମଗ୍ରୀ ମଧ୍ୟ ବିକ୍ରି ହୋଇପାରୁନି। ଦୀର୍ଘ ଦିନ ଧରି ଏଭଳି ସ୍ଥିତି ଲାଗି ରହିଥିବାରୁ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଏହି କାରିଗରମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଆଗରୁ ଟିକେ କରୋନା ନହେଲା ପୂର୍ବରୁ ଟିକେ ବେପାର ହେଉଥିଲା ଆଜ୍ଞା, ଏବେ ଟିକେ କରୋନା ହେବାରୁ ଟିକେ ବେପାରଟା ଡିମେଗା, ସବୁ ଆଇଟମ୍ ଖରାପ ହେଉଛି ଆଜ୍ଞା। ସେଟ ଏମିତି ସଫା ସେଟ ଧୂଳି, ତାପରେ ପୋଲଥଳା, ଆଉ ଟିକେ ସରକାର ଟିକେ ଆମକୁ କେଉଁଠି କେଉଁଠି ସେଲିଂ କରା ସାହାଯ୍ୟ କରିଦେଲେ ଭଲ ହୁଅନ୍ତା, ତା ପୁଣି ପଇସା ପତ୍ର ଟିକେ ସାହାଯ୍ୟ କରିଦେଲେ ଭଲ ହୁଅନ୍ତା ଆଜ୍ଞା। ଏଇଟା ଆମର ବାପାଙ୍କଠୁ ଗୋଟେ 36-32 ବର୍ଷ ହେଉଛି କାମ କରିକି, ସରକାର ତ କିଛି ସାହାଯ୍ୟ ସହଯୋଗ ବି ନାହିଁ, ଆଉ ଲୋନ୍ ଫୋନ୍ ଦେଇଥିଲେ ଆମେ କ'ଣ ବେପାର ଆଡ଼େ କରିଥାନ୍ତୁ। ଆଉ ବାପଦାଦା ଅମଳରୁ ନିଜର କୁଳ ବ୍ୟବସାୟକୁ ଆଦରି ପରିବାର ପୋଷନ୍ତି ଏହି ବାଉଁଶ କାରିଗରମାନେ। ବୁଦାରୁ ବାଉଁଶ କାଟି ତାକୁ ଫଟେଇ ପତଳା ପତଳା ପାତିଆ ପ୍ରସ୍ତୁତ କରାଯାଏ, ଆଉ ସେହି ବାଉଁଶ ପାତିଆକୁ ବ୍ୟବହାର କରି ଘରକରଣା ସାମଗ୍ରୀ ପ୍ରସ୍ତୁତ କରନ୍ତି ଏହି କାରିଗର, ଯାହାକୁ ଏମାନେ କୌଣସି ସାପ୍ତାହିକ ହାଟ କିମ୍ବା ମେଳା ମହୋତ୍ସବରେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ମାତ୍ର କରୋନା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଏହି ପରିବାର। ଅନ୍ୟପଟେ ବାଉଁଶରୁ ତିଆରି ସାମଗ୍ରୀ ନିଶ୍ଚିତ ଭାବେ ଏକ ଭଲ ଜୀବିକା, ଏହାଦ୍ୱାରା ଅନେକ ଆଦିବାସୀ ପରିବାରର ଗୁଜୁରାଣ ମେଣ୍ଟି ପାରୁଛି। ତେଣୁ ଏକ ସର୍ବେକ୍ଷଣ କରାଯାଇ ଏହାର କିଭଳି ବଜାର ହୋଇପାରିବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ସୂଚନା ଦେଇଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଏଇଟା ଗୋଟେ ଆମର ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଆମର ଟ୍ରାଇବାଲ୍ସମାନଙ୍କ ଦ୍ୱାରା ଗୋଟେ ବହୁତ ଭଲ ଜିନିଷ, ନିଶ୍ଚିତ ଭାବରେ ଏଇଟାକୁ ମୋ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଠାଇକି ତା'ର ସର୍ବେକ୍ଷଣ ଗୋଟାଏ କରେଇବି, ଏବଂ ଏସ୍ଟିମାନଙ୍କୁ କେମିତି ଆମର ଆଦିବାସୀ ଲୋକମାନେ ଏଇ ନିଜେ ବେତ କଲେକ୍ସନ୍ କରିପାରିବେ, ସରକାରଙ୍କ ତରଫରୁ ଲାଇଭଲିହୁଡ଼ ପ୍ରୋଗ୍ରାମ୍ ଆମର ଯେଉଁ ଚାଲିଛି ଜୀବିକା ମିଶନ ଜରିଆରେ ତାକୁ ଯାହା ସୁବିଧା ହୋଇପାରିବ ନିଶ୍ଚିତ ଭାବରେ ମୁଁ କରିବି। କରୋନା କଟକଣା ଯୋଗୁଁ ସାମଗ୍ରୀ ବିକ୍ରି ପାଇଁ ଯାଇପାରୁନି କି କାରିଗର ବି ବାଉଁଶ କାଟିବାକୁ ଯାଇପାରୁନାହାନ୍ତି, ଏଭଳି ସ୍ଥିତିରେ ଟଙ୍କା ଆସିବ କେଉଁଠୁ, ଆଉ ପରିବାର ଚଳିବ କେମିତି, ଏମିତି କିଛି ଚିନ୍ତାରେ ଘାରି ହେଉଥିବା ଏହି କାରିଗର ସରକାରୀ ସ୍ତରରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।